ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର ଜେ ମା ସମଲି, ମୁଇଁ ମିନାକି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିନାକି ସମ୍ବଲପୁରୀ ବ୍ଲଗ୍କେ। ତ ଇଟା କିନି ବହୁତ ଦିନର ଭିଡ଼ିଓଟା ଅଛେ ମୋର ପାଖେ, ତ ଭାବିଲି ଯେ ଭିଡ଼ିଓଟା ଯେହେତୁ କରିଛେ କିନି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି। ଆଉ ଇଟା ଆମେ ଯାଉଥିଲୁ ବରଗଡ଼, ତ କାହିଁ ଯାଉଛୁ ବରଗଡ଼ ସବୁକିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବରଗଡ଼ ବି ଯିମୁ, ଆଉ ବି ବହୁତଟେ କାମ ଅଛେ, ତ ସବୁ କାମ ଏକା ସାଙ୍ଗେ ପଠେଇକରି ଆସମୁ। ଆଉ ହେଇ ରାସ୍ତାରେ ହିଁ ସବୁ କାମ ହେବା, ତ ବରଗଡ଼ରେ ବି ସେଇ କାମ ମାନେ ଅଛେ, ତ ସେଥିର୍ଲାଗି ବୋଲିକରି ସବୁ କାମ ସାରିଦେମୁ ଆଉ ଆସମୁ ବୋଲି ଭାବଲୁ। ଆଉ ଏଇଟା ଆମେ ଦୁଇ ଜଣ ଯାଉଛୁ, ଆଉ ଏଇଟା କିନି କେତେ ଏଇଟା କିନି 10 ବଜେ କି କେତେ 9:30 କି 10 ବଜେ ହେନ୍ତା ଯାଉଥିଲୁ। ଆଉ ଖରା ବି ହେତେ ନି କରିଥିନ, କମ୍ ଖରା କରୁଥିଲା, ଆଉ କାଣା କି ଥଣ୍ଡା ଲାଗୁଥିଲା। ତାହେଲେ ହେତ୍କି ଦିନର ଭିଡ଼ିଓ ଏଇଟା, ଯେନ୍ଟାକି କେତେ ତାରିଖର ଭିଡ଼ିଓ ଯେ ମୁଁ ଭୁଲିଗଲିନ, ସେ ତାରିଖ ବି ବେଶୀ ଦିନ ହେଇଗଲା, ତ ହେନ୍ତି ସୋର ବି ନେଇ ହୁଏ କେତେ ତାରିଖର ଭିଡ଼ିଓ ଯେ। ବାକି ଭିଡ଼ିଓଟା କରିଥିଲି, ଆଉ ଏଇଟା ଯାଉଛୁ ଆମେ ଦୁଇ ଜଣ, ଆଉ କାହାକୁ ଛୁଆମାନଙ୍କୁ ବି ନିଆନି, କାହିଁକି କିନି ବାବୁ ପରୀକ୍ଷା ଦେଇଯାଇଥିଲା ବାକି ଲାଗୁଛି। ହଁ, ହେ ଟାଇମ୍ର ଏ ତ ବାବୁ ପରୀକ୍ଷା ଦେଇଗଲା, ଆଉ ଆମେ ଏଇଟା ଦୁଇ ଜଣ ଆସିଲୁ। ତ ଏଇଟା କିନି ଆମେ ଫେର୍ ଯିବାର ଅଛେ, ମୋର ଭାବିର ବାପା ପଢ଼ିଥିଲେ, ପଢ଼ିଛନ୍, ତ କିନି ଦେଖି ଯିବାର୍କେ ବି ଇଟା ଆସିଲୁ। ଆଉ ବହୁତ ଦିନୁ କିନି ଆସମୁ ଆସମୁ ବୋଲି ଭାବିଥିଲୁ, ଆଉ ହେନ୍ତି ବି କିନି ଆସମି ଆସମି ବୋଲି ଭାବୁଥିବ, ଏନ୍ତା କାମ ମାନେ ପଡ଼ିଯାଏସି ଯେ କିନି ନି ଆସି ହୁଏ, ତ ହେନ୍ତା ଫେର୍ ଆଡ଼ଜଷ୍ଟ କରିକରି କାମଟା ତାର ମାନେ କରବାର୍କେ ପଡ଼୍ସି। ଆଉ ସେଥିର୍ଲାଗି କିନି ଇଟା ବହୁତ କାମ ବି ଥିଲା ଘରେ, ତଥାପି ବି ଛାଡ଼ିକରି ଇଟା ଫେର୍ ଆସିଛୁଁ ଆମେ ବରଗଡ଼କେ। ତ ଏଇଟା ମୋର ଭାବିର ବାପାକେ ଟିକେ ଦେଖି ଆସମୁ, ଆଉ ପଡ଼ିଛନ୍, ବହୁତ ଦିନୁ ଆସମୁ ଆସମୁ ଭାବିଲୁ, ନି ଆସିପାରିଲୁ, ତ ଏଇଟା ଫେର୍ ଆସିଛୁଁ। ଏଇଟା ଦେଖୁନ୍ ଫଲମୂଲ ଟିକେ ଘିନୁଛୁଁ, ତ ସେଟା ବି ଟିକେ ଭିଡ଼ିଓ କରିଦେଇଛେ। ଆଉ କିନି ମୋତେ ଡର ଲାଗୁଥିସି ଯେନ୍ଟାକି ଭିଡ଼ିଓ କରବାର୍କେ, କାହିଁକି ତମେ କିନି କହେସନ୍ ଯେ ମୋବାଇଲ ବନ୍ଦ କରବ ବୋଲସନ୍। ଆଉ ତାର୍ପରେ ଏଇଟା କିନି ସେନୁ ଆସିଲୁ, ମୋର ଭାବିର ମା ଘରନ ମୋ ଭିଡ଼ିଓଟା କିଛି ନି କରି, କାହିଁକି କିନି ଜଣେକେ ଦେଖିଯିବ ଆଉ ସେନ ଭିଡ଼ିଓ କରବାର୍କେ ଇଚ୍ଛା ହିଁ ନେଇ ଲାଗେ। ଆଉ ତାର୍ପରେ ଏଇଟା ପଲେଇ ଆସିଲୁ ଆମ ନିନି ଘରକେ, ଯେନ୍ଟାକି ଭୁବନେଶ୍ୱରୀ ଘରକେ। ତ ଏଇଟା ଦେଖୁନ୍ ମୋର ନାତିମାନେ ଦୁଇଟା ହାଏ କରୁଛନ୍, ଆଉ ସ୍କୁଲରୁ ଆସିଥିଲେନ ସେ ଦୁଇ ଜଣ। ତ ଆଉ ଭିଡ଼ିଓ କିଛି ବି ନି କରିନ, ଲାଷ୍ଟକେ କିନି ନିନି କହିଲି ଯେ ମୁଇଁ ଭିଡ଼ିଓ ଟିକେ ବନାସି କାଣା ବୋଇଲି, ବେଲେ ମୁଇଁ ବି ତ କିଛି ନି ବନେଇ ବୋଇଲି, ଆଉ ଏଇଟା ଲାଷ୍ଟକେ ବାହାରିଲା ବେଲ୍କି ଏଇଟା ଭିଡ଼ିଓ ଟିକେ କରିଛେ। ନହେଲେ କିନି ତାଙ୍କର ଘରେ ପୁରା ଘଣ୍ଟେ କି କେତେ 1.5 ଘଣ୍ଟା ବସିଥିଲି। ଆଉ ତାର ବାପା କିନି କେନ୍କି ଗୋଟେ କାମରେ ଗଲେ, ତାଙ୍କର ହଁ ବହୁତଟେ କାମ ଥିଲା, ତାଙ୍କର ବି କାମ ଥିଲା, ତ ସେଦିନକେ ଗଲେ ବେଲେ ଅଟକିଥିଲି। ଆଉ ଏଇଟା ଦେଖୁନ୍ ଗୋଟେ ଡକ୍ଟରକେ ଡକ୍ଟର ନେଇକି ଆସିଛୁ, ଯେନ୍ଟାକି ଏକ ଡକ୍ଟର, ଆଉ ମୋର ଏକ କିନି ବହୁତଟେ ଦରଦ ହେଉଛେ, ଆଉ ଏନ୍ତା ଦେଖ୍ଲା ବେଲେ କିନି ମୋତେ ଝୋଲମଲାଲା ଟାଇପ୍ର ଲାଗୁଥିଲା, ତ ସେଥିର୍ଲାଗି ହେନ ଦେଖାବାର୍କେ ଟିକେ ଆସିଲୁ, ଆଉ ଏକ ଡାକ୍ତରନ ଦେଖାଲୁ। ତାର୍ପରେ କିନି ସେନ ଦେଖିକରି ପଲେଇ ଆସିଲୁ ଆମେ ଗୋଟେ ବିହାଘରକେ, ଯେନ୍ଟାକି ହେଉଛେ ବୀରମାଲର ବିହାଘର। ଆଉ ଇ ଜାଗାକେ କିନି ଆଗରୁ ବି ମୁଁ ଭିଡ଼ିଓ କରିଥିଲି, କେଁଲେକି କିନି ପିଠା କୁଇ ଯେନ୍ ଆସିଥିଲୁ ସେ ଭିଡ଼ିଓ, ସେଥର ମୁଁ ଭିଡ଼ିଓ କରିଥିଲି, ଆଉ ଫେର୍ ଆସିଛୁ ଏଇଟା ଆମେ ବିହାଘର। ଆଉ ସେ ନିନିର କିନି ତାଙ୍କର ଦିଅରର ବିହାଘର ଥିଲା, ତ ଏଇଟା ଆସିଛୁ। ଆଉ ଆମେ ଦୁଇ ଜଣ ହେଇଛୁ କିନି, ବାବୁ ନି ଆସି ତ ମୋତେ ଭିଡ଼ିଓ କରିବାକେ ମା କଡ଼ା ହେସି। ଆଉ ଏଇଟା ଭିଡ଼ିଓ କରୁଥିଲି ତ କିନି ସେ କହିଲେ ଥେଇ ଦିଅବ, କେତେ ଭିଡ଼ିଓ କରୁଥିସ ଯେ ବୋଇଲେ ବେଲେ ବନ୍ଦ କରିଦେଇଥିଲି। ତାର୍ପରେ ଏଇଟା ଫେର୍ ଘେ ଷ୍ଟାର୍ଟ କଲି, କର୍ମି ଟିକେ ଆସିଛେ ଯେହେତୁ ବୋଇଲି, ବେଲେ କିନି ହଁ କର ବୋଇଲେ। ବାକି କିନି ମୋର ମୋବାଇଲଟା କେନ୍ତା ହେଇଯାଇଥିଲା ଯେ ନି କହନ, ପୁରା ଝଲମଲେଇ ଯାଉଛେ ସବୁ ଭିଡ଼ିଓଟା, ଆଉ ବିଲକୁଲ ବି ଭଲ୍ ନି ହେଲା ଭିଡ଼ିଓ କଲି ଯେ। ବାକି କିନି ଯେନ୍ତା ବି କରିଛେ, ଆଉ ବହୁତ ବଢ଼ିଆ ସଜା ହେଇଥିଲା ଏଇ ଷ୍ଟେଜ୍ଟା, ମୋତେ ତ କେତେ ବଢ଼ିଆ ଲାଗିଲା। ଆଉ କିନି ପୁରା ଲାଷ୍ଟକେ ବିହାଘର ଆମେ ଯାଇଛୁ, ପୁରା ଲାଷ୍ଟ ତାର ମାନେ, ଯେନ୍ଟାକି କିନି ସେ ଯେନ୍ କାଣା କି ପର୍ସନିଆ ମାନେ ଯେନ୍ ଖାଇସନ୍ ଟାଇମ୍କେ, କିନି ଭୋଜିଭାତି ସବୁ ସରିଥିଲା ନା, ସେ ଟାଇମ୍କେ ହିଁ ଆସିଲୁ ଆମେ ଏଇଟା ବିହାଘରକେ। ତ ଯେନ୍ତା କରି ବି ବିହାଘରଟା ଆଟେଣ୍ଡ କରବାରଟା, ଜଣେ କାର୍ଡ଼ଟେ ଦେଇଥିବା ତାଙ୍କର ଘରକେ ଯିବାରଟା ବଡ଼ କଥା ଏ, କାହିଁକି ବହୁତଟେ କାମ ଥାଇକରି ବି କିନି ଆମେ ଏଇଟା ପହଞ୍ଚିଛୁ। ଆଉ କେଁ ହେବା ଖାଇବାରଟା ବଡ଼ ଜିନିଷ ନେଇ, ସେ ବିହାଘରଟା ଜିମା ବୋଲି ଭାବିଲୁ। ଆଉ ଏଇଟା ଦେଖୁନ୍ ସେ ବାବୁ ଆଉ ନିନି କରି, ଏଇଟା ସେ ନିନିର କିନି ଦିଅର ଆଉ ଦେରେନ୍, ତ ବହୁତ ସୁନ୍ଦର ଝିଅଟେ ଆଇଛନ୍, ଆଉ ବାବୁ ବି ବହୁତ ସୁନ୍ଦର ଦିଶୁଥିଲେ, ତ ଦୁଇ ଜଣ କିନି ବହୁତ ବଢ଼ିଆ ଯୋଡ଼ି ଦିଶୁଛନ୍। ତ ଏଇଟା ଦେଖୁନ୍ ସେ ନିନିକେ ଯେନ୍ ପିଠା କହି ଯାଇଥିଲୁ କିନି ବିରମାଲକେ, ସେ ନିନିର ଝି, ତ ସେ ଶୁଇ ପଡ଼ିଥିଲା ନ ସବୁବେଳେ। ଆଉ ତାପରେ ଏଇଟା ଭୋଜି ଖାଇଗଲୁ, ଆଉ ଆମେ ଦୁଇ ଜଣ ନ ଖାଲି ଭୋଜି ଖାଉଥିଲୁ, ଆଉ ବାକି କିଏ ବି ନେଇ, ସମସ୍ତେ ତ ଖାଇ ସାରିଥିଲେ ନ, ଭୋଜିଟା ସରିଯାଇଥିଲା ନ, ବେଲେ ଏଇଟା ଆମେ ଦୁଇ ଜଣ ନ ଖାଉଛୁ। ତ ସେଟାକେ ଭିଡ଼ିଓ ଆର କାଣା କେତେ କର୍ମି ଭାବିଲି, ଆଉ ଟିକେ ଜଷ୍ଟ ଦେଖେଇଦେଲି, ଆଉ କାହିଁକି କିନି ପିଲାମାନେ ସମସ୍ତେ ବସିଥିଲେ, ଆଉ ସେମାନେ ଯେନ୍ ପର୍ସନିଆ ମାନେ
ଖୋଉଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜେ ମା ସମଲେ। ମୁଁ ମିନାକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିନାକି ସମ୍ବଲପୁରୀ ବ୍ଲଗ୍ କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେ। ଭଗବାନ କରୁନ୍ ସମସ୍ତେ ଭଲ ହେଇଥୁନ୍। ଆଉ ଆଜିକା ହେଲା ନ ଦୁଇ ଫେବୃଆରୀ, ଏଜ୍ ହେଉଛି କିନି ଆମର ବର୍ଷର ପହିଲା ବିହାଘରଟି ଯାଉଛୁଁ। ତ କେନ୍କି ବିହାଘର ଯାଉଛୁଁ, କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍, ଯଦି ଭଲ ଲାଗ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ଆଉ ଆଜିର ଭିଡ଼ିଓରେ କେନ୍ତା ଲାଗ୍ବା ଯେ ସୋର କମେଣ୍ଟ କରିବ, ତାପରେ ଯଦି ଭଲ ଲାଗ୍ବା ଲାଇକ୍ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ପୁରା ଦେଖିବେ। ତ ଦେଖୁନ୍ ମୁଁ ବାହାରି ଗଲି ନ ଶାଢ଼ୀ ଗୋଟେ ପିନ୍ଧିକରି, ସାଧା ସିମ୍ପୁଲ। ତ ଏନ୍ତା କରି ବାହାରି କରି ଯାଉଛେ ମୁଇଁ ବିହାଘର। ତ ବିହାଘର ବେଲେ କିନି ଇହାଦେ ଭୁଜି ଖାଇଯିମା ଖାଲି ବିହାଘର ବେଲେ, ହେନ୍ତା ବିହାଘରେ। ତ କଣ୍ଟିନ୍ୟୁ ଥାଉ, ଆଉ ଇହାଦେ ବାହାରି ଗଲୁ, ରେଡ଼ି ହେଲି ନ ମୁଇଁ କେତେକା। ଇହାଦେ ବାଜିଲା ନ 1:15, ଆଉ ଇହାଦେ ଯିମୁ ଆମେ ଦୁଇ ମା ପୁଅ, ତାର ବାପା ନିଜନ୍, ବାବୁ ତ ଯାଇଛେ ସ୍କୁଲ, ଆଉ ତାର ବାପା ଯାଇଛନ୍ ଡ୍ୟୁଟି, ଆଉ ଆମେ ରକି ମୁଇଁ ଯିମୁ। ତ କେନ୍କେ ଯାଉଛୁଁ କାଣା ସବୁ କିଛି ଜାନ୍ବେ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ। ତ ରନ୍ଧାବଢ଼ା ବି ମୁଇଁ ସାରି ଦେଇଛେଁ, ଦେଖିଦେସି କାଣା କାଣା ରାନ୍ଧିଛେଁ ଯେ। ସବୁ ଲାଗି ରାନ୍ଧିଦେଇଥିଲି, ସମସ୍ତଙ୍କ ଲାଗି ରାନ୍ଧିଛେଁ। ଏଟା ହେଉଛି ଭାତ, ଆସିଲେ ଖାଇବି ଆମେ, ଅଟା ତେଲ, ଆଉ ଏଟା କି ନାଇଁ କାଣାକି ଝୁରି, ଝୁରି ହେଡ଼ୁଆ ଡଳି ଓ ଝୁରି ହେଡ଼ୁଆ ପାତଲ ଘଣ୍ଟା ସବୁ ମିଶିକରି। ଏଇଟା ହେଉଛି କୋବି ଚିପ୍ସ, ତାପୁର ଲାଗିକି ମୁଁ କୋବି ଚିପ୍ସ ଆଉ ଆଳୁ ଚିପ୍ସ କରିଦେଇଥିଲି। ସେ ଆଳୁ ଚିପ୍ସ, କୋବି ଚିପ୍ସ ଆଉ ଦେଲ ଭାତ କରି ନେଇକରି ଯାଇଛେ। ଆଉ ବାକି କିନି ଏମାନେ ତା ବାପା ବି ପସନ୍ଦ କରନ୍ ଚିପ୍ସକେ, ରକି ବି ନେଇ ତ ଝୁରି ତୁନ୍ଥି ଖେଇଦେବେ। ଆଉ ଆମେ ଯାଉଛୁ ଭୁଜି ଖାଇ, ମୁଇଁ ତ ହେନ୍ତି ନେଇ ଖେ, ସାଧା ଏ ଜାଣା ବି ହେଲେ କିନି ନେଇ ଖେଲେ ବି ଜଣଙ୍କର ତାମାନେ ଏଇଟାକେ ଜଣେ କାର୍ଡ଼ଟେ ଦେଇଛନ୍, ଆଉ ବିହାଘର ନେଇ ଯାଇକରି ବି ତ ନେଇ ହୁଏ। ତ ଯାଉ ବିହାଘର, ତାପରେ କିନି ଏଇଟା ଗୋଟେ ବିହାଘରଟେ ଦେଖୁନ୍, ଯେନ୍ଟାକି ବିଜେପୁରର ବିହାଘରେ। ଆଉ ମୁଁ ଭାବୁଥିଲି ଏ ବର୍ଷ ବିହାଘରଟା ନେଇ ହୁଏ ବୋଲିକରି, ତାର୍ମାନେ ଆମକୁ ଗୋଟେ ବି କାଡ଼ା ନେଇ ଆସି, ଆଉ ବିହାଘର ବି ଆମକୁ ନେଇ ପଡ଼େ ହେତେ ବୋଲି ଭାବୁଥିଲି। ବାକି କିନି ବିହାଘର ଗଲିନ ମୁଇଁ, ତିନିଟା ବିହାଘର ଗଲିନ, ଆଉ ଏଇଟା ଆମେ ଯାଇଛୁ ବିହାଘରକେ। ଶୁଭମର ମାଆ ବାପା ମୁଇଁ ଆଉ ହେନ୍ତା ବାବୁ ହେନ୍ତା କରି ଯାଇଥିଲୁ। ତ ଏଇଟା ବି କିନି ବହୁତ ଦିନର ଭିଡ଼ିଓ ଏ, ସେ ଆଗର ଭିଡ଼ିଓ ଯେନ୍ ବିହାଘର ମାନେ ଯାଇଥିଲୁ କିନି ସେ ଭିଡ଼ିଓ ମାନେ ପଛେ କରା, ସେ ବିହାଘର ମାନେ ପଛେ ଏ, ଏଇ ବିହାଘରଟା ଆଗରୁ ଏ। ବାକି ମୁଇଁ ନେଇ ଦେଇଥିଲି, ତ ଭାବିଲି ଯେ ଏଥି ଟିକେ ଆଡ଼୍ କରିଦେସି, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି। ଆଉ କିନି କେନ୍ ଜାଗାରେ ଯଦି ଭିଡ଼ିଓ କରିଥିବ କିନି, କେଁ ହେଲେ ଯେ ନି ଛାଡ଼ିଲେ, କେଁ ହେଲେ ନି ଛାଡ଼ିଲେ ବୋଲି କହେସନ୍, ତ ମୋତେ ବି ଟିକେ ଖରାପ ଲାଗ୍ସି। କେଁ ହେଲେ କିନି ସେମାନେ ବି ଖରାପ ଭାବେ ଯେ ଭିଡ଼ିଓ ସୋଚକେ କଲା ଆଉ ନି ଛାଡ଼ିଲା ଭାବେ। ତ ସେଥିଲାଗି ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଇଟା ବି ସେୟାର କରିଦେଉଛେ। ଆଉ ଏଇଟା ଦେଖୁନ୍, ଏଇଟା କିଏ ବୋଲି ଭାବୁଥିବେ କାହାର ବିହାଘର ବୋଲି, ଏଇଟା କିନି ଆମର ମୋର ଦିଅର ଗୋଟେ, ଯେନ୍ଟାକି ବହୁତ ତାର୍ମାନେ ନିଜର୍ନୁ ବି ବେଶୀ ସେନ୍ତା ଦିଅରଟେ। ଆଉ ତାଙ୍କର ସଲାର ବିହାଘର ଥିଲା, ତ ଡାକିଥିଲେ ଆମକୁ, ଆଉ ସେଥିଲାଗି ଯାଇଥିଲୁ ଆମେ ବିହାଘରକେ। ଆଉ ସେଟା ବି ଟିକେ ଟିକେ କାଣାକି ଭିଡ଼ିଓ ଟିକେ କରିଦେଇଛେ। ଆଉ ବହୁତ ଭିଡ଼ ଥିଲେ ନେଇ କହନ, ଯେତିକି ଭିଡ଼ ଯେ, ଆଉ ଏଇଟା କିନି ପୁରା ଝୁକବାରକେ ପଡ଼ୁଥିଲା ଖାଇବାର ଟାଇମ୍ରେ। ଏଇଟା କିନି କଲ୍ୟାଣ ମଣ୍ଡପରେ ହିଁ ଭୁଜି ଦିଆ ହେଉଥିଲା, ତ କିନି ବହୁତଟେ ଭିଡ଼ ଥିଲେ ବେଲେ ସେ ଜାଗାନ ଏଇଟା ଅଟକିଲୁ, ଆଉ ଲାଷ୍ଟକେ ଜାଗା ଆମେ ଖେପିଛୁ। ଏଇଟା କିନି ବନ୍ଦେ ପୁରା କମିଯାଇଥିଲେ ନ ଭିଡ଼, ଆଉ ଲାଷ୍ଟକେ ଆମେ ବସିଲୁ, ଲାଷ୍ଟକେ ବସି ଆଉ ବି ଥିଲେ ବାକି। ଆଉ କିନି ଖାଇବାରଟାରେ ବି ବଢ଼ିଆ ଦେଇଥିଲେ ଖାଇବାରଟା। ଆଉ କିନି ଏଇଟା ଥିଲା ଶୁକ୍ରବାର ଦିନ ବେଲେ, ମୁଁ ଏଇଟା ଶୁକ୍ରବାର ଦିନେ ତ ଆଇଁଷ ଖାଏ ନାଇଁ ବେଲେ ଏଇଟା କହୁଥିଲି ଦେଲ। ଆଉ ଏଇଟା ଗୋଟେ ଯେନ୍ ଛତି ଚିପ୍ସ ଦେଲି କିନି ଏତେ ବଢ଼ିଆ ଲାଗୁଥିଲା ଯେ ନେଇ କହୁନ, ଆଉ କାଣାକି ଲେଥା କାଣା ଭୁଜି ଖାଇକରି। ଆଉ କେନ୍ତା କରିଛନ୍ ଖୁରୀ ନା ଦେଖ, ମାଝ ଭାତ ଖାଇକରି ପକେଇଛନ୍ ଦେଖୁନ୍ ଖୁରୀ ନା। ଦୁଇ ବାପୁ ଖାଇଛନ୍, ଆଉ ଖୁରୀ ନା ପଡ଼ିଛି, ଆଉ ମୋଡ଼େ ଗାଧି ଦେଇଛେ ବେଲେ ମୋର ଟିକେ ଦୁଃଖ ଲାଭ ଲାଗିଯାଇଛି।
ଆମର କାମ ଟିକେ କରୁଁ, କାମ ଧାମ ଅଛି କି ଦେଇଟି ପୁରା ଶୁଇବାରକେ ମନ ଲାଗୁଥିଲେ ବି ଶୁଇବାର ନ କେହେଲି କି କେନ୍ କାମ ଗୋଟେ କରମି ବୋଲି ଭାବୁଥିଲେ କି ନି ସତେ ଶୁଇବାରକେ ଇଚ୍ଛା ବି ନି ଲାଗେ। ଚାଲୁନ୍ ଫିର୍ କର୍ମା କାକଣା ମାନେ ତେଲ ଦିଆ ହେଇଛି ବୁଝି ବୁଝା ଦେସି ଟିକେ ଆଉ କରି କୁରା ଦେଖମା ଅଧା ଦିଆ କରିଛେ ଆଉ ବାକି ଫେର୍ ଅଧା ରଖା ହେଇଛି ତେଲ କରିଦେସି। ତାପରେ ଫେର୍ ରାତି ରନ୍ଧା ବଢ଼ା କର୍ମା କାଣା କର୍ମି ଯେ ରୁଟି ରୁଟା କରିଦେମି ରୁଟି ଆଉ କାଣା ଗୋଟେ ବନାମି ଯେ କିଏ ଜିନିଛି ମୋତେ ପୁରା ହତରା ଲାଗିଯାଉଛି କାଣା ରାନ୍ଧମି କାଣା ଗା କାଣା ଗା ବାଇ ଲାଗିଯାଉଛି ମୋତେ ତ କଣ୍ଟିନ୍ୟୁ ଥୋନ୍ ଆଗେ ଆଗେ ସବୁକିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।